ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜି ହେଉଛି ରବିବାର ଏବଂ ଆଜିର ଦିନଟି ହେଉଛି ଫ୍ରେଣ୍ଡସ୍ ମାନଙ୍କ ଦିନ। ଆଉ ଆମ ମହଲ୍ଲାରେ ପିଲାମାନେ ପୁରା ଚିଲ୍ଲାଚିଲ୍ଲିରେ ମହଲ୍ଲାକୁ ପୁରା କମ୍ପେଇ ଦେଉଛନ୍ତି। ତ ଆଜିର ଦିନଟି ଆମେ ସମସ୍ତେ ମିଶି ହାପି ଫ୍ରେଣ୍ଡସିପ୍ ଡେ ଭାବରେ ସେଲିବ୍ରେସନ୍ କରିବା ଏବଂ ଆଜିର ଦିନଟିରେ ମୁଁ କିଛି ଐତିହାସିକ ଜାଗାମାନଙ୍କ ବିଷୟରେ ଫ୍ୟାକ୍ଟସ୍ ବତେଇବି। ତେବେ ମୁଁ ଆପଣଙ୍କୁ ଡେରି ନକରି ଫ୍ୟାକ୍ଟସ୍ କହିବା ଆରମ୍ଭ କରିଦେବି। ତ ଏବେ ଇଭିନିଂର ସମୟ ହୋଇଯାଇଛି ଏବଂ ଆଜିର ଯେଉଁ ଟପିକ୍ ଗୁଡ଼ିକ ଅଛି, ଆଜି ଯେଉଁ ମୁଁ ଜାଗାମାନଙ୍କ ବିଷୟରେ କହିବି, ସେ ଜାଗା ହେଉଛି ଦିଲ୍ଲୀର ଲାଲକିଲ୍ଲା ଏବଂ ଆଗ୍ରାର ତାଜମହଲ ଏବଂ ଫ୍ରାନ୍ସର ଇଫିଲ୍ ଟାୱାର ବିଷୟରେ ଏବଂ ଚୀନର ଗ୍ରେଟ୍ ୱାଲ୍ ଅଫ୍ ଚାଇନା ବିଷୟରେ। ତେବେ ଡେରି ନକରି ଆମେ ଆରମ୍ଭ କରିବା ଆଜିର ଅଧ୍ୟାୟଟିକୁ। ତ let's go. ତେବେ ଆମେ ବିଳମ୍ବ ନକରି ଆରମ୍ଭ କରିବା ଆଜିର ଫ୍ୟାକ୍ଟସ୍ ବିଷୟରେ। ତାଜମହଲ ବିଷୟରେ ଆମେ ପ୍ରଥମେ ଆରମ୍ଭ କରିବା। ତାଜମହଲ ସମସ୍ତେ ଜାଣିଛନ୍ତି ଭାରତର ଉତ୍ତରପ୍ରଦେଶର ଆଗ୍ରାରେ ଅବସ୍ଥିତ ଅଟେ ଏବଂ ଏହା ଯମୁନା ନଦୀର ତୀରଦେଶରେ ଅବସ୍ଥିତ ଅଟେ। ତାଜମହଲକୁ ଦେଖିବାକୁ ଆରାମସେ ସଡ଼କ ମାର୍ଗରେ ଆମେ ପହଞ୍ଚି ପାରିବା। ତ ତାଜମହଲର ନିର୍ମାଣରେ 23 ବର୍ଷ ସମୟ ଲାଗିଥିଲା। ଏହା ନିର୍ମାଣ 1631ରେ ମୁମତାଜ ମହଲଙ୍କର ମୃତ୍ୟୁ ପରେ 1632ରେ ଆରମ୍ଭ କରାଯାଇଥିଲା ଏବଂ ଇତିହାସ ଅନୁଯାୟୀ 1653ର ଶେଷ ଆଡ଼କୁ ପ୍ରାୟତଃ ଏହା ସମାପ୍ତ କରାଯାଇଥିଲା, ମାନେ ଏହାର ନିର୍ମାଣ ସମାପନ ହେଲା 1653ରେ। କିଛି ବିଦ୍ୱାନଙ୍କ ମତରେ ତାଜମହଲ ଦେଖିବାକୁ ବହୁତ ସୁନ୍ଦର, ଏହାର ଖର୍ଚ୍ଚ ମିନିମମ୍ 32 ମିଲିୟନ ହୋଇଥିଲା ବୋଲି। ତାଜମହଲକୁ ବିଶ୍ୱ ଇତିହାସରେ ଏକ ସ୍ୱତନ୍ତ୍ର ଦର୍ଜା ଦିଆଯାଇଛି। ଏହାକୁ ସେଭେନ୍ ୱାଣ୍ଡର୍ସ, ୟାନି ଭାରତର ସେଭେନ୍ ୱାଣ୍ଡର୍ସରେ ମଧ୍ୟ ସାମିଲ କରାଯାଇଥିଲା। ତ ଏବେ ମୁଁ ଆପଣମାନଙ୍କୁ ଦ୍ୱିତୀୟ ଫ୍ୟାକ୍ଟସ୍ ବିଷୟରେ କହିବି। ତ ଦ୍ୱିତୀୟ ଫ୍ୟାକ୍ଟସରେ ଆମେ ଜାଣିବା ଆଉ ଗୋଟିଏ ବିଶ୍ୱର ସୁନ୍ଦର ଜାଗା ବିଷୟରେ। ତେବେ ଆମେ ଡେରି ନକରି ଦ୍ୱିତୀୟ ଜାଗା ବିଷୟରେ ଜାଣିବା। ଭାରତର ତାଜମହଲ ପରେ ଏବେ ଆମେ ଯିବା ଫ୍ରାନ୍ସର ଏକ ବିଶ୍ୱ ପ୍ରସିଦ୍ଧ ଜାଗା ବିଷୟରେ ଜାଣିବା। ଫ୍ରାନ୍ସର ବିଶ୍ୱ ପ୍ରସିଦ୍ଧ ହେଉଛି ଇଫେଲ୍ ଟାୱାର। ଏଫେଲ୍ ଟାୱାରର ନିର୍ମାଣ 1887ରୁ 1889 ମଧ୍ୟରେ ସିନ୍ ନଦୀ ତଟରେ ହୋଇଥିଲା। ଏଫିଲ୍ ଟାୱାର ଗୁସ୍ତାଭ ଏଫିଲିଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା ଏବଂ ତାଙ୍କରି ନାମ ଅନୁସାରେ ଏହାର ନାମ ରଖାଗଲା ଏଫିଲ୍ ଟାୱାର। ଏହାର ଉଚ୍ଚତା ହେଉଛି 324 ମିଟର ଏବଂ ସେହି ସମୟରେ ଦୁନିଆର ସବୁଠାରୁ ଉଚ୍ଚତମ ପ୍ରାଚୀର ମଧ୍ୟ ନିର୍ମାଣ ହୋଇସାରିଥିଲା। ଏଫିଲ୍ ଟାୱାରରେ 3000 ଶ୍ରମିକ ମିଶି କାମ କରିଥିଲେ ଏବଂ ଏହାକୁ 2 ବର୍ଷ 2 ମାସ 5 ଦିନ ମଧ୍ୟରେ ଏଫିଲ୍ ଟାୱାର ନିର୍ମାଣ କରିଥିଲେ। ଏଫିଲ୍ ଟାୱାର ଅନ୍ତରାଷ୍ଟ୍ରୀୟ ଦରବାରରେ ବହୁତ ନାମ ଅର୍ଜନ କରିଛି। ଠିକ୍ ସେହିଭଳି ଭାରତର ତାଜମହଲ ମଧ୍ୟ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ବହୁତ ନାମ ଅର୍ଜନ କରିଛି। ଏହା ସମସ୍ତଙ୍କୁ ପ୍ରାୟତଃ ଜଣାଅଛି। ଏଫିଲ୍ ଟାୱାର ଆପଣଙ୍କୁ ଜଣା ମେଟାଲ ବଡ଼ିରେ ନିର୍ମିତ ଏବଂ ଏହା ଥଣ୍ଡା ଦିନେ 6 ଇଞ୍ଚ ସଂକୁଚିତ ହୋଇଯାଇଥାଏ। ଏଫିଲ୍ ଟାୱାରର ଯେଉଁ ଉଚ୍ଚତା ଅଛି ତାହା 300 ମିଟର ଅଟେ ବା 984 ଫିଟ୍ ଅଟେ, କିନ୍ତୁ ଏହାର ଆଣ୍ଟିନାକୁ ଆମେ ଯଦି ମିଶାଇବା ତେବେ ଏହାର ଉଚ୍ଚତା 324 ମିଟର ହୋଇଯାଏ। ତାଜମହଲ ପରେ ଆମେ ଡିସ୍କସନ୍ କଲେ ଇଫିଲ୍ ଟାୱାର ବିଷୟରେ ଏବଂ ଏହାପରେ ଆମେ ଡିସ୍କସନ୍ କରିବା the great wall of China ବିଷୟରେ, ଯାହା ଚାଇନାରେ ଅବସ୍ଥିତ ଅଟେ। ଚୀନର ପୂର୍ବ ସମ୍ରାଟ କିନ୍ ସି ହୁଆଙ୍ଗ କିଛି କଳ୍ପନା କରିଥିଲେ। ସେ କଳ୍ପନା କରିଥିଲେ ଗୋଟିଏ ବିଶାଳ ପ୍ରାଚୀର ନିର୍ମାଣ କରିବାର। ତ ସେ ଯେଉଁ ନିର୍ମାଣ କରିବାର ଯେଉଁ ଯୋଜନା କରିଥିଲେ ସେଥିପାଇଁ ତାଙ୍କୁ 2000 ବର୍ଷ ସମୟ ଲାଗିଥିଲା। ଚୀନର ଏହି ପ୍ରାଚୀରଟିକୁ ବନାଇବା ପାଇଁ କେବଳ ଗୋଟେ ସମ୍ରାଟ ଲାଗିନଥିଲେ, ସେଥିପାଇଁ ବହୁତ ଗୁଡ଼ିଏ ରାଜ୍ୟର ସମ୍ରାଟମାନେ ଆସିକି ଲାଗିଥିଲେ, ଯାହା ସହଯୋଗରେ ଏ ପ୍ରାଚୀରଟି ନିର୍ମିତ ହୋଇଥିଲା। ଏବଂ ଏ ପ୍ରାଚୀରଟି ସବୁଠାରୁ ଲଙ୍ଗେଷ୍ଟ ୱାଲ୍ ଯେଉଁଟା କହୁଛନ୍ତି, ତ ଏହା 6400 କିମି ଅଟେ। ଏହା 1970 ମସିହାରେ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଥିଲା ଏବଂ ଏହା ମାନବ ନିର୍ମିତ ସବୁଠାରୁ ବଡ଼ ପ୍ରାଚୀର ଅଟେ। ଏହାପରେ ଆମେ ଚାଲିଯିବା ଦିଲ୍ଲୀକୁ ଏବଂ ଜାଣିବା ଦିଲ୍ଲୀର ଲାଲକିଲ୍ଲା ବିଷୟରେ। ଦିଲ୍ଲୀର ଲାଲକିଲ୍ଲା ପୁରୁଣା ଦିଲ୍ଲୀର କିଲେବନ୍ଦ ନାମକ ଏକ ସ୍ଥାନରେ ଅବସ୍ଥିତ ଅଟେ। ଲାଲକିଲ୍ଲା ଏବଂ ଶାହଜାହାନାବାଦ ସହର ମୁଗଲ ବାଦଶାହ ଶାହଜାହାନଙ୍କ ଦ୍ୱାରା 1639 ମସିହାରେ ବନା ହେଇଥିଲା। ଲାଲକିଲ୍ଲା ଯେଉଁ ବନା ହେଇଛି ତାହା ଲାଲ ବାଲୁଆ ପଥରରେ ନିର୍ମାଣ କରାହେଇଛି ଏବଂ ଲାଲକିଲ୍ଲା ବନେଇଥିଲେ କିଏ? ଶାହଜାହାନ ବନେଇଥିଲେ। ଏବଂ ଯେଉଁ ଏ କିଲ୍ଲାଟିକୁ ବନେଇଥିଲେ ସେ କେଉଁ କଲର୍ର କରିଥିଲେ? ଲାଲ କଲର୍ର କରିଥିଲେ। ତେଣୁ ଏହାର କାନ୍ଥର ରଙ୍ଗ ଲାଲ କଲର୍ର ହୋଇଥିବାରୁ ଏହାକୁ ଲାଲକିଲ୍ଲା କୁହାଯାଏ। ଏବଂ ଲାଲକିଲ୍ଲାରେ ପ୍ରତିବର୍ଷ ଆମର ଧ୍ୱଜା ଆରୋହଣ କରାଯାଏ ଏବଂ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ସମସ୍ତଙ୍କୁ ସମ୍ବୋଧିତ କରିଥାନ୍ତି, ଯାହା ଆମେ ଦୂରଦର୍ଶନରେ ସବୁ ବର୍ଷ ଦେଖୁ। ତ ଆଜି ପାଇଁ ମୁଁ ଏତିକି ତଥ୍ୟ ଦେଲି। ଆଗେ ମଧ୍ୟରେ ପୁଣି ଆଉ ନୂଆ ତଥ୍ୟ ନେଇ ଆସିବି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।